টি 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 এই শালা କିଏ ରେ କ'ଣ ପାଇଁ ସବୁ ଶଳା ମୁଣ୍ଡ ଖରାପ ହେଇଯାଉଛି ଶଳା କ'ଣ କରିବି ଏଇନା ଟା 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 ଲା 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 ଏ ଶଳା ମୁହଁ ଫାଟିଗଲା ରେ ଶଳା ମୁହଁ ଫାଟିଗଲା ରେ ଶଳା ଶଳା କି ବବୁଲ କମ ଖାଉଛି ମୁଁ ବେଇ ଶଳା ନାଲି ନାଲି ଭାବେ ଯିବି ଶଳା କ'ଣ କରିବି ଟା ଲା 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 ମୁଣ୍ଡ ଟେନସନ୍ ହେଇଯାଉଛି ଶଳା କେତେ କାମ ଅଛି ଏବେ କ'ଣ ଏ ଶଳା ମୁଣ୍ଡ ରେ ଶଳା ମୁଣ୍ଡ ଫାଟିଗଲା କ'ଣ କରିବା ହାତର ଯିବି ଲାଜିବାରା ଲା ଏ ଶଳା ମରିବୁ ବେ ଚାଲ ଶଳା ଶଳା ଆଗରେ ନଙ୍ଗ ନଙ୍ଗ ହଉଛି ଶଳା ଟି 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 ଲେ ଶଳା ମରିଗଲି ରେ ଶଳା ମଲି ତ କିଛି ହେଇନି ରେ ଶଳା କିଛି ହେଇନି ରେ କିଛି ହେଇନି ରେ ଶଳା ଗାଡ଼ି ତ ଚାଲୁନି ବେ ଇଏ ଶଳା ଚକା ଗୋଟେ ନାହିଁ ବେ ଶଳା ଚକା କାହିଁ ଚକା ଶଳା ଏଇଠି ଚକା ଗାଡ଼ି ବାହାରି ଶଳା ମରିଗଲେ ଶଳା ଗାଡ଼ି ମାରି ଶଳା ମତେ ମାରି ଦେଇଥାନ୍ତା ଗାଡ଼ି ଶଳା ମାରିଥାନ୍ତା ରେ ଏଇ ଶଳା କ'ଣ କରିବି ଏଇନା ମୁଁ ଶଳାରେ କେମିତି ଆଣିବି ଚକାଟାକୁ ଶଳା କେତେ ଗାଡ଼ି କେହି ନାହାନ୍ତି ଏଥର ଯିବା ଆଣିବ ହାରି ରେ ରହିଯା ଲାଇଟ୍ ଜଳି ନଥା ରହ ଇଏ ମାଲୋ ମୁଣ୍ଡଟା ଫାଟିଗଲା ଲୋ ମା କିଆ କ'ଣ କରିବି ବେ ଶଳା ମୋ ବେଳା ଖରାପ ପଇସା ଗାଡ଼ିରେ ଶଳା କେତେ ଗାଡ଼ି ଯାଉଛି କି ରେ ଟିକେ ଠିଆ ହେଇ ପଡ଼ିବା କ'ଣ କରିବି ଲା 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 କ'ଣ ସେଟା ଗୋଟେ ଭାବିବାକୁ ପଡ଼ିବ ଏଥର ତ ଯିବି ର ଆରେ ଏ ଚକା ଚଳା ଗୁଳିକି ପଳେଇ ଆଉଛି ଟିକେ କଷ୍ଟ କରୁନି ମୁଁ ଚାଲ ଚକା ଚଳା ଗୁଳି ଆଉଛି ମୋ ଗାଡ଼ି କିଏ ନଉଛି ବେ ମୋ ଗାଡ଼ି ଧର ବେ ମୋ ଗାଡ଼ି ନିଅନି ବେ ଭାଇ ମୋ ଗାଡ଼ି ନିଅନି ବେ ମୁଁ ଯିବି ରୁହ ବେ ର ଚଳା ମୋ ଗାଡ଼ି ନେଇଗଲେ ରେ ଚଳା ପୁଲିସ ବାଲା ମା ଗାଡ଼ି କିଏ ରେ ଚଳା ମୋ ଗାଡ଼ି ନିଅନି ରେ କ'ଣ କରିବି ଏବେ ଏ